ଆମର ପିଚ୍ ପାଇଁ ଗୋବରଟା ଗୋଳା ହେଉଛି ଆଉ ସେଠି ଗୋଟେ କ'ଣ ହେଉଛି ଦେଖିଲେ। ଆମର ଚୂନ ବାଉଣ୍ଡ୍ରି ବୁଲା ହେବ, ପିଚ୍ ବି ଲିପା ହେବ। ଆଉ ଦେଖୁଛୁ ଏତିକି ପିଲା ଆସିଛନ୍ତି, କିଛି ପିଲାଙ୍କର ଦେହ ଖରାପ ଥଣ୍ଡା ଯୋଗୁରୁ ଆସିବେ ସମସ୍ତେ। ଆଉ ଖେଳ କାଲି କିମ୍ବା ପରଦିନ ଭିତରେ ଆରମ୍ଭ ହେବ, ଟୁର୍ଣ୍ଣାମେଣ୍ଟ ଗୋଟେ ହେବ। ତ ସମସ୍ତଙ୍କୁ କୁହାଯାଉଛି ସହଯୋଗର ହାତ ବଢ଼ାନ୍ତୁ ଆମ ପିଲା ଯେତିକି। ଏଠି ଆମର ବାଲି ବଛା ହେଉଛି, ଏଠି ବାଲି ବଛା ହେଉଛି ପିଚ୍ ପାଇଁ ଗୋବର ସେଠି ଲିପା ହେବା ପାଇଁ। ଆଉ ବଡ଼ ମାଟି ଗୁଡ଼ା ଭଙ୍ଗା ହେଉଛି। ଏପଟର ସତ୍ୟ ଧର୍ମଶୂଳ ପିଚ୍ର ଧର୍ମଶୂଳ ଜାରି ରଖିଛନ୍ତି। ପିଚ୍ଟା କେମିତି ସମାନ ହେବ, ବଲ୍ଟା ଠିକ୍ ଠାକ୍ ଯିବ ବ୍ୟାଟ୍ସମ୍ୟାନ୍ ପାଖକୁ, କିପର ପାଖକୁ। କାମ ଚାଲିଛି, ଦେଖାଯାଉ କେତେ ବାଟ ଆଜି ଯାଉଛି। ଗୋବର ପୁରା ଫିନିସିଂ ହେଇଗଲା, ବାଲି ମିଶା। ଆମର ପିଚ୍ ପାଇଁ ଗୋବରଟା ଗୋଳା ହେଉଛି ଆଉ ସେଠି ଗୋଟେ କ'ଣ ହେଉଛି ଦେଖିଲେ। ଆମର ଚୂନ ବାଉଣ୍ଡ୍ରି ବୁଲା ହେବ, ପିଚ୍ ବି ଲିପା ହେବ। ଆଉ ଦେଖୁଛୁ ଏତିକି ପିଲା ଆସିଛନ୍ତି, କିଛି ପିଲାଙ୍କର ଦେହ ଖରାପ ଥଣ୍ଡା ଯୋଗୁରୁ ଆସିବେ ସମସ୍ତେ। ଆଉ ଖେଳ କାଲି କିମ୍ବା ପରଦିନ ଭିତରେ ଆରମ୍ଭ ହେବ, ଟୁର୍ଣ୍ଣାମେଣ୍ଟ ଗୋଟେ ହେବ। ତ ସମସ୍ତଙ୍କୁ କୁହାଯାଉଛି ସହଯୋଗର ହାତ ବଢ଼ାନ୍ତୁ ଆମ ପିଲା ଯେତିକି। ଏଠି ଆମର ବାଲି ବଛା ହେଉଛି, ଏଠି ବାଲି ବଛା ହେଉଛି ପିଚ୍ ପାଇଁ ଗୋବର ସେଠି ଲିପା ହେବା ପାଇଁ। ଆଉ ବଡ଼ ମାଟି ଗୁଡ଼ା ଭଙ୍ଗା ହେଉଛି। ଏପଟର ସତ୍ୟ ଧର୍ମଶୂଳ ପିଚ୍ର ଧର୍ମଶୂଳ ଜାରି ରଖିଛନ୍ତି। ପିଚ୍ଟା କେମିତି ସମାନ ହେବ, ବଲ୍ଟା ଠିକ୍ ଠାକ୍ ଯିବ ବ୍ୟାଟ୍ସମ୍ୟାନ୍ ପାଖକୁ, କିପର ପାଖକୁ। କାମ ଚାଲିଛି, ଦେଖାଯାଉ କେତେ ବାଟ ଆଜି ଯାଉଛି। ଗୋବର ପୁରା ଫିନିସିଂ ହେଇଗଲା, ବାଲି ମିଶା।